ଜଣେ ଚା ଦୋକାନୀ 50 କୋଟି ଟଙ୍କା ଋଣ ଉଠାଣ କରି ବ୍ୟାଙ୍କ ଡିଫଲ୍ଟର ହୋଇଛନ୍ତି। ଘଟଣାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ହରିୟାଣାର କୁରୁକ୍ଷେତ୍ରର ରାଜକୁମାର ବ୍ୟାଙ୍କରୁ କୌଣସି ପ୍ରକାରର ଲୋନ୍ ଉଠାଣ କରିନଥିବା ବେଳେ ସେ 50 କୋଟି ଟଙ୍କା ବ୍ୟାଙ୍କ ଡିଫଲ୍ଟର ଅଛନ୍ତି। ରାଜକୁମାରଙ୍କ କହିବା ଅନୁସାରେ କରୋନା ମହାମାରୀ ଯୋଗୁଁ ଚା ଦୋକାନରେ ବ୍ୟବସାୟ ଠିକ୍ ଭାବରେ ହୋଇନଥିବାରୁ ତାଙ୍କ ଉପରେ କିଛି ଟଙ୍କା ବକେୟା ରହିଛି, ଫଳରେ ସେ ବ୍ୟାଙ୍କରୁ କିଛି ଟଙ୍କା ଋଣ ଆଣିବା ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି କାରଣରୁ ତାଙ୍କ ଋଣ ଆବେଦନ ଖାରଜ ହୋଇଯାଇଥିଲା। ଲକଡାଉନ ମେ ଦୋକାନ ବନ୍ଦ ରହିଛି 1.5 ମହିନା, ଜିସ୍କି ବଜେ ସେ ମେରେ କୋ ବିଜଲି କେ ବିଲ, ଘର କା କରିଆନେ କା ବିଲ, ଦୁଧ ୱାଲେ କେ ପୈସେ, କାଫି କର୍ଜା ମାନ ଲିଜେ ମେରେ ଉପର ହୋ ଗୟା, କ୍ୟୁକି ହମ ରୋଜ କମାତେ ହୈଁ ରୋଜ ଖାତେ ହୈଁ, ପିଛେ କୁଛ ବଚତା ଖାସ ନହିଁ ହୈ। ତୋ ଇସ କର୍ଜେ କୋ ପୁରା କରନେ କେ ଲିଏ ମୈନେ ସୋଚା କି ସେ ଏସେ ପୈସେ ଉଧାରେ ଲିଏ ଯାଏଁ, ତୋ ଆମ ଆଦମୀ ସେ ପୈସେ ଉଧାରେ ମିଲେ ନହିଁ, ଜିସ୍କି ବଜେ ସେ ମେ ଏକ ପ୍ରାଇଭେଟ ବ୍ୟାଙ୍କ ମେ ଗୟା, ତୋ ଉନ୍ହୋନେ ଲୋନ ଫାର୍ମ ମେରା ଲେ ଲିଆ। ତୋ ଏକ ଏକ ଦୋ ବନ୍ଦେ କା ଔର ଲିଆ ଗାଓଁ ମେ ସେ ପଡ଼ୋସ କେ ବନ୍ଦେ କା, ତୋ 3-4 ଦିନ ବାଦ ମେରା ରିଜେକ୍ଟ ହୋ ଗୟା ଫାର୍ମ ଆର୍ ଉନକା ପାସ୍ ହୋ ଗୟା। ରିଜେକ୍ଟ ହୋନେ କା କାରଣ ଉନ୍ହୋନେ ୟେ ବତାୟା କି ମେରେ ଉପର କାଫି ସାରେ ଲୋନ ପହଲେ ହି ପେଣ୍ଡିଂ ହୈ, ଇସଲିଏ ମେରା ଲୋନ ନହିଁ ହୋ ସକତା। ତୋ ଜବକି ମେରେ ସିର୍ଫ କୋଇ ଲୋନ ନହିଁ ହୈ, ଏକ ଦୁକାନ କା ଲିମିଟ କା ଲୋନ ଚଲ ରହା ହୈ 20,000 କା, ଜୋ ମେ ନିୟମିତ ତୌର ପେ କିସ୍ତେ ଜୈସେ ହୋତେ ହୈଁ ଜମା କରାତେ ରହତା ହୁଁ ଲେତେ ରହତା ହୁଁ। ତୋ ଫିର ମୈନେ ଚେକିଂ କରାଇ ଜି, ସିବିଲ ନିକଲୱାଇ ଜି, ସ୍କୋର ନିକଲୱାୟା କିସୀ ସେ, ତୋ ଉସମେ ୟେ ସାରୀ ଡିଟେଲ ପାଇ ଗଈ ଭି କହାଁ କହାଁ ଲୋନ ହୈ। ଉସମେ ବ୍ୟାଙ୍କ କେ ତୋ ଲୋନ ନେ ନାମ ନହିଁ ଲିଖା ହୈ, ଲେକିନ ଲୋନ ଲଗଭଗ 50-51 କରୋଡ ରୁପଏ କେ ଲୋନ ଉସମେ ଦିଖାଏ ଗଏ ହୈ, ଜୋ ମେରେ ଦ୍ୱାରା ନହିଁ ଲିଏ ଗଏ ହୈ, ମେରେ ହି ନାମ କେ ଅଲଗ ଅଲଗ ଲୋଗୋଁ କେ ହୈଁ, ଜୋ ପତା ନହିଁ କୈସେ ମେରେ ନାମ ଜୁଡ଼ ଗଏ ହୈଁ, ୟେ କୋଇ ଖାସ ପତା ନହିଁ।